ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ଆଜି ଆମେ ଚତୁର୍ଥ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିର ପାଠ ନମ୍ବର 16 ବନ୍ଧନ ନାଟକର ଅବଶିଷ୍ଟାଂଶ ପାଠକୁ ଆମେ ଆଜି ପଠନ କରିବା। ହେଲା, ତାହେଲେ ଆରମ୍ଭ କରିବା। ଦେଖ, ପୃଷ୍ଠା 72। ଦୁଲାଲ, କାହିଁକି ମା, କ'ଣ ହେଲା? ସେ ତ ମୋ ସାଙ୍ଗ, ଆମେ ଏକା ଶ୍ରେଣୀରେ ପଢ଼ୁ। ମା ଏତେବେଳେ ଠାକୁଲାକୁ ଗାଲି ଦେଇଛନ୍ତି। ଦୁଲାଲ ଶୁଣି ସେ କହୁଛି, କାହିଁକି ମା, କ'ଣ ହେଲା? ସେ ତ ମୋ ସାଙ୍ଗ, ଆମେ ଏକା ସାଙ୍ଗରେ ପଢ଼ୁ, ତାହାକୁ ତୁ କାହିଁକି ଗାଲି ଦେଉଛି ବୋଲି ଦୁଲାଲ ତା ମାଆକୁ କହୁଛି। ତାପରେ ମା କହୁଛନ୍ତି, ସାଙ୍ଗ ନା ଛେଡ଼ା ଗୁଡ଼? ତାପରେ ମା ଉତ୍ତର ଦେଉଛନ୍ତି, ସାଙ୍ଗ ନା ଛେନା ଗୁଡ଼? ଏକା ଶ୍ରେଣୀରେ ପଢ଼ିଲା ବୋଲି ସେ କ'ଣ ତୋ ସାଙ୍ଗରେ ସମାନ ହୋଇଗଲା? କାଲି ତା ମା ଆମ ଦ୍ୱାରେ ଉଇଁଠା ବାସନ ମାଜୁଥିଲା। କି କହୁଛି ମା। ତାପରେ ଦୁଲାଲ କହୁଛି, ନା ମା, ସେମିତି କହନା, ସେ ମୋ ସାଙ୍ଗ, ମୁଁ ତାକୁ ଭାରି ଭଲ ପାଏ। ସାଙ୍ଗ ହେଇ ଖେଳିବା ବେଳେ କେତେ ଯେ ଆନନ୍ଦ ଲାଗେ ତାହା କହି ହେବ ନାହିଁ ବୋଲି ସେ କି କହୁଛି, ଦୁଲାଲ କହୁଛି ତା ମାଆକୁ। ତାପରେ ଠାକୁଲା କହୁଛି, ହଁ ମାଉସୀ, ଦୁଲାଲ ଠିକ୍ କହୁଛି, ଆମେ ଦୁହେଁ ସାଙ୍ଗ, ଖେଳିବା ପାଇଁ ସେ ତ ଆମ ସାହିକୁ ଚାଲି ଆସେ, ଆମେ ମନ ଖୁସିରେ କେତେ ଯେ ଖେଳ ଖେଳୁ। କିଏ କହୁଛି, ଠାକୁଲା, ସେ ଦୁଲାଲର ମାଆକୁ କହୁଛି। ତାପରେ ମାଆ କହୁଛନ୍ତି, ହଇରେ ନିଆଁ ଲଗା ପୋଡ଼ା ମୁହାଁ, ତୋର ତ ଭାରି ସାହସ। କହିଲା କ'ଣ ନା, ସାଙ୍ଗ, ମକଦ୍ଦମ ଘର ପୁଅ, ସାଙ୍ଗ ସାଙ୍ଗ ହେବା ପାଇଁ ତୋର ସାହସ ହେଲା କେମିତି? ବାପ ପର ଦୁଆରେ ମୂଲ ଲାଗିଲେ ପେଟ ପୋଷିବ, ପୁଅର କଥାକୁ ଦେଖ। ତାପରେ ମା ଭର୍ସନାମୂଳକ ଗାଲି ଦେଉଛନ୍ତି, ହଇରେ ନିଆଁ ଲଗା ପୋଡ଼ା ମୁହାଁ, ତୋର ତ ଭାରି ସାହସ। କହିଲା କ'ଣ ନା, ସାଙ୍ଗ, ମକଦ୍ଦମ ଘର ପୁଅ ସାଙ୍ଗେ ସାଙ୍ଗ ହେବା ପାଇଁ ତୋର ସାହସ କେମିତି ହେଲା ବୋଲି ସେ କହିଛନ୍ତି। ମା କାହାକୁ କହୁଛନ୍ତି, ନା ଦୁଲାଲକୁ କହୁଛନ୍ତି, ଠାକୁଲା, ଠାକୁଲାକୁ କହୁଛନ୍ତି। ଠାକୁଲା ଗୋଟେ ଗରିବ ପୁଅ, ଗରିବ ଲୋକର ପୁଅ ଥିଲା, ତେଣୁକୁ ତାହାକୁ ଏପରି ଭାବରେ ସେ କହୁଛନ୍ତି। ଠାକୁଲା, ପେଟ ପୋଷିବା ପାଇଁ ମୂଳ ଲାଗିବା ଛଡ଼ା ଆମର ଆଉ ଉପାୟ କ'ଣ ଅଛି? ମାଉସୀ, ତମେ ଭଳି ଆମର ତ ଆଉ ଧନ ସମ୍ପତ୍ତି ନାହିଁ ଯେ ବସି ବସି ଖାଇବ। ତାପରେ ଠାକୁଲା ଦୁଲାଲର ମାଆର କଥା ଶୁଣି ଉତ୍ତର ଦେଉଛି, ଯେ ପେଟ ପୋଷିବା ପାଇଁ ମୂଳ ଲାଗିବା ଛଡ଼ା ଆମର ଆଉ ଉପାୟ କ'ଣ ଅଛି? ମାଉସୀ, ତମ ଭଳି ଆମର ତ ଆଉ ଧନ ସମ୍ପତ୍ତି ନାହିଁ ଯେ ବସି ବସି ଖାଇବୁ ବୋଲି କହୁଛି। କିଏ? ଠାକୁଲାଟା କହୁଛି।